ଦେଖନ୍ତୁ, ଯୋଉ ପ୍ରାର୍ଥୀ ତାଲିକା ଆସିଛି ପ୍ରାୟ ଦେଖାଯାଉଛି ଯେ ତାଙ୍କର ଯୋଉ ମାନେ ବର୍ତ୍ତମାନ ଯୋଉ ମାନେ ସବୁ ମାନେ ବିଧାୟକ ଅଛନ୍ତି, ବହୁତ ବିଧାୟକଙ୍କୁ ଆଉ ଥରେ ଟିକେଟ୍ ଦିଆଯାଇଛି। ଅର୍ଥାତ୍ ବିଜୁ ଜନତା ଦଳ ମାନେ ବହୁ ବିଧାୟକଙ୍କ ଉପରେ ତାଙ୍କର ଆସ୍ଥା ପ୍ରକଟ କରିଛି। କିଛି ଲୋକଙ୍କର ବିଧାନସଭା ଆସନର ପରିବର୍ତ୍ତନ ଘଟିଯାଇପାରେ, ଠିକ ସେମିତି ଲୋକସଭା ନିର୍ବାଚନ ପାଇଁ ଯୋଉ ପ୍ରାର୍ଥୀ ତାଲିକା ସେଟା ମଧ୍ୟ ଜଣାପଡ଼ୁଛି ଯେ ମାନେ ବହୁତ ବେଶୀ ପରିବର୍ତ୍ତନ ଜଣାପଡ଼ୁନି। ବିଜୁ ଜନତା ଦଳ ତାଙ୍କର ଯୋଉ ଏକ୍ଜିଷ୍ଟିଂ ଟିମ୍ ତାଙ୍କର ଯୋଉ ଅଛନ୍ତି ଯୋଉ ଲିଡର୍ସ ମାନେ ସେଇମାନଙ୍କ ଉପରେ ମୁଖ୍ୟତଃ ମାନେ ତାଙ୍କର ଆସ୍ଥା ପ୍ରକଟ କରିଛି, ତାଙ୍କୁ ଆଉ ଥରେ ଟିକେଟ୍ ଦେଇଛି। ସବୁଠୁ ଦେଖିବାର କଥା ହେଉଛି ଯୋଉଟା ସମ୍ବଲପୁର ଲୋକସଭା ଆସନ ପାଇଁ, ସେଠି ପ୍ରଣବ ପ୍ରକାଶ ଦାସଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ଘୋଷଣା କରିଛି, ତେଣୁ ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢୁଛନ୍ତି, ତେଣୁ ସେଇଟା ଗୋଟେ ବହୁତ ମାନେ ୱାଚ୍ କରିବାର ନିର୍ବାଚନ ମଣ୍ଡଳୀ। ଠିକ ସେମିତି ମାନେ ଅଲଗା ଜାଗାରେ ମଧ୍ୟ ଯୋଉଟା କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଯେମିତି ଦିଲ୍ଲୀପ ତିର୍କି ସୁନ୍ଦରଗଡ଼ ଆଗରୁ ସେ ଲଢିଛନ୍ତି, ସେଠି ଆପଣଙ୍କର ମାନେ ପ୍ରାୟ ନୋନ୍ ଫେସ୍ ବହୁତ ବିଜୁ ଜନତା ଦଳ ବର୍ତ୍ତମାନ ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି, ଯେମିତି ବଲାଙ୍ଗୀର କଳିକେଶ ସିଂ ଯୋଉ ଏ ଯୋଉ ମାନେ ପ୍ରାୟତଃ ଆପଣ ଦେଖିବେ ଯଦି ବହୁତ ବେଶୀ ପରିବର୍ତ୍ତନ ଦେଖାଯାଉଛି। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।